ଆଦିବାସୀ ଜମି ହସ୍ତାନ୍ତରକୁ ବିରୋଧ କରିଛନ୍ତି ଅନୁଗୁଳ ଜିଲ୍ଲାର କଣିଆ ତହସିଲ ଅଧୀନରେ ରହୁଥିବା ଆଦିବାସୀମାନେ। ଏଠି ଶହ ଶହ ଆଦିବାସୀ ନିଜର ଧାରଣା ଦେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ଧାରଣା ଦେଇଛନ୍ତି ଏବଂ ତାଙ୍କର ସାତ ଦଫା ଦାବି କ'ଣ ରହିଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟଟା ଦେବେ। ଏଇ ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ସରକାର ଯେଉଁଭଳି ଭାବରେ ବେନିୟମ କାର୍ଯ୍ୟ କରୁଛନ୍ତି ଏବଂ ଜମି ହଡ଼ପ କଥା କୁହାଯାଉଛି, ହସ୍ତାନ୍ତର କଥା କୁହାଯାଉଛି, ୟାକୁ କିଭଳି ଦେଖୁଛନ୍ତି ଆପଣମାନେ? ମୋ ନାଁ ଦିଲ୍ଲୀପ କୁମାର ଦେହୁରୀ, ମୁଁ ଆମ ସହର ସମାଜର ସମ୍ପାଦକ। ଆମର ସରକାରଙ୍କ ଆଦିବାସୀ ମାରଣନୀତି ବିରୁଦ୍ଧରେ ଆଜି ନୁହେଁ, 2008 ମସିହାରେ ସେ ପ୍ରଥମେ ଆମର ଜାତିକୁ ହରାଇଦେଲେ, ସେଥିପାଇଁ ସଂଘର୍ଷ କରି ପୁଣି ପୁନର୍ବାର ଏବେ ଜାତିକୁ ଦେବା ପାଇଁ କହିଛନ୍ତି, ଜାତି ଦେବା ପାଇଁ ସ୍ୱୀକୃତି ଆସିଯାଇଛି। ତାପରେ ପୁଣି ଏବେ ଗତ 14 ନଭେମ୍ବର 2023 ଦୀର୍ଘ ସ୍ୱତନ୍ତ୍ର କ୍ୟାବିନେଟ୍ ଅଧିବେଶନ ଜଏନ୍ କରି ସେଠି ଆଦିବାସୀମାନଙ୍କର ଯେଉଁ ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଥିଲା, ସେହି ନିୟମ ଥିଲା ରେଗୁଲେସନ 2 1956 ଆକ୍ଟକୁ ସଂଶୋଧନ କରିବାକୁ ପ୍ରୟାସ କରିଛନ୍ତି, ଯେଭଳି ଭାବରେ ଅନ୍ୟ ବିରୋଧ ଭାବରେ ତାକୁ ସ୍ଥଗିତ ରଖିଛନ୍ତି ଏବଂ ତାକୁ ପୁନର୍ବାର TACକୁ ପଠାଇ ଦିଅନ୍ତି ପୁନର୍ବିଚାର ପାଇଁ। କିନ୍ତୁ ଆମର ଦାବି ପୁନର୍ବିଚାର ନୁହେଁ, ଆମର ଦାବି ହେଉଛି ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ, କାରଣ ରେଗୁଲେସନ 2 1956 ଆକ୍ଟ ଯଦି ଲାଗୁ କରାଯାଏ ତାହେଲେ ଆମେ ଆଦିବାସୀମାନେ ସର୍ବସ୍ୱାନ୍ତ ହୋଇଯିବୁ, ନିରହ ହୋଇଯିବୁ। ତେଣୁ ଆମର ଯେଉଁ ଅଧିକାର ଥିଲା, ଆମର ଯେଉଁ ଆଦିବାସୀ ଯେଉଁ ମେରୁଦଣ୍ଡ ଥିଲା, ତାହା ଆମେ ସମ୍ପୂର୍ଣ୍ଣ ହେବ ଏବଂ ଆଦିବାସୀମାନେ ଆଜି ନୁହେଁ କାଲି ଦାଦନ ଖଟିବାକୁ ଯିବେ, ଆମର ଜମି ହରା ହୋଇଯିବୁ। ଏଠି ପୁଞ୍ଜିପତିମାନେ ଏଠି ଅନେକ ଅଛନ୍ତି, ସେମାନେ ଆମଠୁ ବହୁତ ଶକ୍ତିଶାଳୀ, ସେମାନେ ଆମର ଜମି କଳେ ବଳେ କୌଶଳ ହସ୍ତାନ୍ତର କରିଦେବେ। ଏଇ ଯେଉଁ ରେଗୁଲେସନ 2 ଏମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଇ ରେଗୁଲେସନ 2କୁ ପରିବର୍ତ୍ତନ କରିବେ ଯେ କଲେକ୍ଟର ମହୋଦୟ କିମ୍ବା ସବ୍ କଲେକ୍ଟର ମହୋଦୟ ଯଦି ଆମର ରାଜବନ୍ଦୀରେ ହୁଅନ୍ତି ତାହେଲେ ସେ ଆମର ଜମି ହସ୍ତାନ୍ତର କରିପାରିବା। କିନ୍ତୁ ଏଠି ଆମେ ଜାଣୁ, ଏଠି ଯେଉଁମାନେ ପୁଞ୍ଜିପତି ଅଛନ୍ତି ସେମାନେ ବହୁତ କୋଟିପତି, ସେମାନେ ତହସିଲଦାରକୁ ମଧ୍ୟ କିଣିଦେବେ, ସେମାନେ ସବ୍ କଲେକ୍ଟର ମଧ୍ୟ କିଣିଦେବେ, ଟଙ୍କା ପଇସା ଲାଞ୍ଚ ଦେଇ ଆମମାନଙ୍କୁ ପ୍ରଲୋଭିତ କରି ଆମର ଜମିମାନଙ୍କୁ ଲୁଣ୍ଠନ କରିବେ। ତେଣୁ ସେଥିପ୍ରତି ଆମର ଏହା ଏକ ଜାଗ୍ରତ ହେଲୁ, ଆମେ ଆଦିବାସୀମାନେ ଏଥିପାଇଁ ଜାଗ୍ରତ ହେଲୁ ଯେପର୍ଯ୍ୟନ୍ତ 1956 ଆକ୍ଟ ରେଗୁଲେସନ ବଳବତ୍ତର ନୁହେଁ ସେଥିପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ। ଦରକାର ପଡ଼ିଲେ ସମଗ୍ର ଓଡ଼ିଶାରେ ସମଗ୍ର ଆଦିବାସୀ ଏକତ୍ର ହୋଇ ଆଗାମୀ ନିର୍ବାଚନ ପାଇଁ ନବୀନ ସରକାର ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ରହୁଛି ଆଦିବାସୀମାନଙ୍କର କିଭଳି ଭାବରେ ଜମି ହସ୍ତାନ୍ତର ନ ହେବ ଏବଂ କ୍ୟାବିନେଟ୍ରେ ଯେଉଁ ବୈଠକ ବସିଥିଲା ଏବଂ ତାଙ୍କ ଜମିକୁ ହଡ଼ପ କରିବା ପାଇଁ ଯେଉଁ ଯୋଜନା ଥିଲା ତାହା ସ୍ଥଗିତ କରାହୋଇଛି ଏବଂ ପୁନର୍ବିଚାର ପାଇଁ କୁହାହୋଇଛି। ସିଧାସଳଖ ଆମେ ମହିଳାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଦିବାସୀମାନେ କିଭଳି ଚଳନ୍ତି ଏବଂ ତାଙ୍କ ଜମି ଯେତେବେଳେ ଅନ୍ୟମାନେ କିଣିପାରିବେ ସେତେବେଳେ ଆଦିବାସୀଙ୍କ ଜମି କିଭଳି ଭାବରେ ହଡ଼ପ ହୋଇପାରିବ? ନା, ଆଦିବାସୀ ଜମିକୁ ହଡ଼ପ କରିବା ଉଚିତ ନାହିଁ। ତାପରେ ଆମେ ଆମ ଜମିବାଡ଼ି ଦ୍ୱାରା ହିଁ ଆମ ଜୀବନ ବଞ୍ଚିତ ହେଉଛି, ଆଉ ଜମିବାଡ଼ି ଆମର ଯେତେବେଳେ ସରକାର ଛଡ଼ାଇ ଦେଇଥିବା ଆମ ଜୀବନଟା ଦେହରୁ ଆମର ଚାଲିଯିବ। ସେଥିପାଇଁ ଯେଉଁ କ୍ୟାବିନେଟ୍ରେ ଯେଉଁ ବିଲ୍ଟି ପାସ୍ କରିଛନ୍ତି ଯେ ଆଦିବାସୀ ଜମିକୁ ସମସ୍ତେ କିଣିପାରିବେ ବା ଯିଏ ଚାହିଁବ ସିଏ ତା ନାଁ ରେକର୍ଡ଼ କରିପାରିବ, ସେଇ ଜିନିଷଟା ଯେଉଁ ସ୍ଥଗିତ ରଖିଛି, ସ୍ଥଗିତ ନ ରଖିକିରି ସେଇଟା ପ୍ରତ୍ୟାହାର କରାଯାଉ, ସେଥିପାଇଁ ବୋଲି ଆଜି ଆମେ ଆନ୍ଦୋଳନ କରିଛୁ। ଆଜ୍ଞା, କ'ଣ କହିବେ, ଏଠିକାର ଯେଉଁ ଆଦିବାସୀମାନେ ରହିଛନ୍ତି କିଭଳି ଚଳନ୍ତି ଏବଂ ତାଙ୍କର ଚଳନି କିଭଳି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନା ବେଠିକ୍? ହଁ, ମୁଁ ବିଛେଗର ନାୟକ, ଆମ ଆଦିବାସୀ ସଂଗଠନର ମୁଁ ଜଣେ ସଦସ୍ୟ। ତ ଏଇ ମେଳି ହେଇଛି ଆମର ଯେ ଆମ ଆଦିବାସୀମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ତଳିତଳାନ୍ତ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଆମ ଆଦିବାସୀ ବର୍ତ୍ତମାନ ଆମର ଜାତି ଏ ଯେଉଁ ଜାତିଗତ ପ୍ରମାଣପତ୍ର ତାକୁ ବି ମଧ୍ୟ ଦେବାରେ ତହସିଲଦାର ବିଳମ୍ବ କରୁଛନ୍ତି। ଏ ମେଳି ହେଇଛି ଏଇଥିପାଇଁ ଯେ ବର୍ତ୍ତମାନ ଏଇ ଯେଉଁ ରାଲି ହେଉଛି ତହସିଲଦାର, ଆଗାମୀ ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଆମେ ଯିବୁ, କଲେକ୍ଟର ଜିଲ୍ଲା ଅଫିସକୁ ମଧ୍ୟ ଯିବୁ, ତାପରେ ଦରକାର ପଡ଼ିଲେ ଆମେ ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଦରକାର ପଡ଼ିଲେ ଆମ ଆଦିବାସୀ ଅଲ୍ ଓଡ଼ିଶାର ଯେତେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ଏ ନବୀନ ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଏତିକି ହେଉଛି ଆମର ବକ୍ତବ୍ୟ। ଆଜ୍ଞା, ଦେଖନ୍ତୁ, ଆଦିବାସୀମାନଙ୍କର ଜମି କିଭଳି ଭାବରେ ବିକ୍ରି ହୋଇପାରିବ ଏବଂ ତାକୁ ନେଇକି ଯେଉଁ ଆଦିବାସୀମାନେ ଦାବି ରଖିଛନ୍ତି, କାରଣ ଏଠିକାର ସାଧାରଣତଃ ଆଦିବାସୀମାନେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ପାଇପାରନ୍ତି ନାହିଁ ଏବଂ ଯୋଜନା ମଧ୍ୟ ପାଇପାରନ୍ତି ନାହିଁ। ଏବେ ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କ ଜମି ଯେଉଁ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ କିଭଳି ବିକ୍ରି ହୋଇପାରିବ, ସରକାର ଏକ କ୍ୟାବିନେଟ୍ ବୈଠକ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ଥଗିତ ମଧ୍ୟ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବିଚାରାଧୀନ ବି ମଧ୍ୟ ରହିଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି କଣିଆ
जो तहसील अधीन रे आदिवासी माने अछंती आंदोलन करिसंती सरकार जदि यांको कथा न सुनंती ताले आगामी दिन रे विधानसभा घेराव करिवे बोली चेतावनी देइछंती अनगुल कणियारो भागीरथ सांग रिपोर्ट अर्गस न्यूज। जदि आपनको हमो वीडियो टी भल लागिला तबे हमो चैनल को लाइक शेयर और सब्सक्राइब करबा को जमा भी बोलंतु नहीं।